ପୁରୀ ଜିଲ୍ଲାର ବିଭିନ୍ନ ଶୈବପୀଠ ମଧ୍ୟରୁ ବାବା ବେଲେଶ୍ୱର ପୀଠ ଅନ୍ୟତମ। ପୁରୀ କୋଣାର୍କ ବେଳାମାର୍ଗର ବଙ୍ଗୋପସାଗର ନିକଟରେ ରହିଛି ଏହି ପୀଠ। କିମ୍ବଦନ୍ତୀ କୁହେ ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ ସମୟରେ ଏହି ପୀଠ ଆବିର୍ଭାବ କରିଥିଲେ। ସେହି ସମୟରୁ ଏଠାରେ ପୂଜା ପାଉଛନ୍ତି ବାବା ବେଲେଶ୍ୱର। ବର୍ଷକ ବାର ମାସରେ ଏଠାରେ ତେର ପର୍ବ ପାଳନ କରାଯାଇଥାଏ। ବିଶେଷ କରି ଜାଗର ଯାତ୍ରା ଦିନ ସମୁଦ୍ରରେ ବୁଡ଼ ପକାଇବା ସହିତ ବାବାଙ୍କ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ବେଲେଶ୍ୱର ମହାଦେବଙ୍କର ଅଶେଷ ଅଶେଷ ମହିମା, ଯିଏ ଯାହା ମାଗିଛି ତାକୁ ମିଳିଛି। ଜାଗାରେ ତ ଠାକୁରଙ୍କର ଅଶେଷ ମହିମା, ଯିଏ ଯାହା ମାଗିଛି ତାହା ମିଳିଛି, କିଛି ଅସୁବିଧାକାର ହେଇନି। କିଏ ଅଭିଷେକ କଲେ ମିଳୁଛି, କିଏ ଠାକୁରଙ୍କୁ ପ୍ରାର୍ଥନା କଲେ ମିଳୁଛି। ମହାପ୍ରଭୁଙ୍କର ସକାଳୁ ଗୋଟେ ଖେଚୁଡ଼ି ଭୋଗ ହୁଏ, ତାପରେ ଦିହିପରକୁ ଅର୍ଣ୍ଣ ଡାଲମା କ୍ଷୀରି ଖଟା ବେସର ମହୁର ନାନାଦି ବ୍ୟଞ୍ଜନ ଭୋଗ କରାଯାଏ, ଏବଂ ରାତିକି ନଅଟାରେ ମହାପ୍ରଭୁଙ୍କର ପହଡ଼ ସମୟରେ ବଡ଼ ସିଙ୍ଗାର ହୋଇ ତାପରେ ମହାପ୍ରଭୁଙ୍କୁ ଗୋଟେ ପଖାଳ ଦହି ପଖାଳ ଭୋଗ କରାଯାଏ। ଏହିପରି ତିନି ଟାଇମ୍ ତିନି ଥର ମହାପ୍ରଭୁଙ୍କର ନୀତି ଭୋଗ ନୀତି ସମ୍ପନ୍ନ କରାଯାଇଥାଏ। ବାବାଙ୍କ ଦୈନନ୍ଦିନ ନୀତି ଭିତରେ ସକାଳୁ ମଙ୍ଗଳ ଆଳତୀ, ତାପରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନ ଡାଲମା ଆଦି ବିଭିନ୍ନ ବ୍ୟଞ୍ଜନ ଭୋଗ ଲାଗି ହୋଇଥାଏ। ସନ୍ଧ୍ୟାରେ ଆଳତୀ ପରେ ଦହି ପଖାଳ ଭୋଗ ଲାଗି କରିବାର ପରମ୍ପରା ଏଠାରେ ରହିଛି। ଦୈନିକ ଦୂରଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ଆସି ଏଠାରେ ମାନସିକ ଭୋଗ ଲାଗି କରିଥାନ୍ତି। ଏଠି ଯାହା ମନସ୍କାମନା ମାଗିଲେ ମଧ୍ୟ, ଯାହା ଠାକୁରଙ୍କୁ ମାଗିଲେ ସେ ସମ୍ପୂର୍ଣ୍ଣ ହୁଏ। ଠାକୁରଙ୍କର ବହୁତ ଅପାର କରୁଣା, ବହୁତ ବିଶ୍ୱାସ ଠାକୁରଙ୍କ ଉପରେ ଆମର। ପଞ୍ଚସଖା ଯୁଗର ମହାପୁରୁଷ ବଳରାମ ଦାସଙ୍କର ଦାଣ୍ଡି ରାମାୟଣରେ ଅତି ବିସ୍ତୃତ ଭାବରେ ଅଛି, ଯେତେବେଳେ ଭଗବାନ ବନବାସ କରୁଥିଲେ ସେହି ସମୟରେ କେମିତି ମା ସୀତା ଏବଂ ଭଗବାନ ଲକ୍ଷ୍ମଣଙ୍କ ସହିତ ଏଠିକୁ ଆସିଥିଲେ, ଏବଂ ସେଇଠି ହିଁ ବେଲେଶ୍ୱର ମହାଦେବଙ୍କୁ ସେ ପୂଜାର୍ଚ୍ଚନା କରିଥିଲେ। ତେଣୁ ଅତି ପ୍ରାଚୀନ ମହାଦେବ ସେ, ଏବଂ ଆମ ଅଞ୍ଚଳ ପାଇଁ ଏହାକୁ ଗୌରବ, ଏବଂ ଓଡ଼ିଶା ପାଇଁ ମଧ୍ୟ ଏହା ଗୌରବ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ବାବା ବେଲେଶ୍ୱରଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।